ଓଡ଼ିଶା ବଧିର ସଂଘ ଏବଂ ବାଲେଶ୍ୱର ବଧିର ସଂଘ ମିଳିତ ଆନୁକୂଲ୍ୟରେ ସହଦେବ ଖୁଣ୍ଟା ସ୍ଥିତ ରୟାଲ କୁଇନ୍ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତିକ ବଧିର ସପ୍ତାହ ସାଂକେତିକ ଭାଷା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ଏସ୍ପି ସାଗରିକା ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁକ ବଧିର ତଥା ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ପ୍ରୟାସ ଜରୁରୀ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ବଧିର ସଂଘର ଜିଲ୍ଲା ସଭାପତି ସୁବୀର କୁମାର ନାୟକ, ସମ୍ପାଦକ ପ୍ରଦୀପ୍ତ କିଶୋର ସାହୁ ବକ୍ତବ୍ୟରେ ବଧିରମାନଙ୍କର ସମସ୍ୟା ସମ୍ପର୍କରେ କହିଥିଲେ। ସାଙ୍କେତିକ ଭାଷାର ଅଧ୍ୟାପକ ସମୀର କୁମାର ନାୟକ ସଭା ପରିଚାଳନା କରିଥିଲେ। ସପ୍ତାହ ପାଳନ ଅବସରରେ ପୂର୍ବାହ୍ନରେ ଫକୀରମୋହନ ଗୋଲେଇଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ସହଦେବ ଖୁଣ୍ଟା ରୟାଲ କୁଇନ୍ ମଣ୍ଡପଠାରେ ପହଞ୍ଚିଥିଲା। ସଂଘର ସଦସ୍ୟ ସଦସ୍ୟମାନଙ୍କ ଦ୍ୱାରା ଚିତ୍ରାଙ୍କନ ରଙ୍ଗୋଲି ପ୍ରତିଯୋଗିତାରେ କୃତି ସଦସ୍ୟ ସଦସ୍ୟମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ସଂଘ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।